କରୁଛନ୍ତି ନଗର ପରିକ୍ରମା। ଘଣ୍ଟ ବାଦ୍ୟର ତାଳରେ ପ୍ରକମ୍ପିତ ବ୍ରହ୍ମପୁର ସହର, ଝୁଲି ଝୁଲି ଖିଲି ଖିଲି ହସରେ ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପରୁ ବାହାରି ନଗର ପରିକ୍ରମା ଅଭିମୁଖେ ବାହାରିଲେ। ଘଣ୍ଟ ମୃଦଙ୍ଗ ସହ ଚାଙ୍ଖୁ ବାଦ୍ୟରେ ପ୍ରକମ୍ପିତ ହୋଇଛି ବ୍ରହ୍ମପୁର ସହର। ରୀତିନୀତି ଅନୁସାରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଥିଲା। ଅସ୍ଥାୟୀ ପୀଠରୁ ପ୍ରଥମେ ମୋହରୀ ରାଜ ବାଟି ଯାଇଥିଲେ। ସେଠାରେ ମୋହରୀ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। କାରଣ ନଗର ପରିକ୍ରମାର ପରମ୍ପରା ରହିଛି, ମା ଯେଉଁ ଅଞ୍ଚଳକୁ ବି ପରିକ୍ରମାରେ ଯାଆନ୍ତୁ କିନ୍ତୁ ପ୍ରଥମେ ରାଜବାଟି ଯିବେ, ପରେ ଅନ୍ୟ ଅଞ୍ଚଳକୁ ଯିବେ। ପରମ୍ପରା ଅନୁଯାୟୀ ଏହାପରେ ମା କମଳାବାଟି ସାହିରେ ପହଞ୍ଚିଥିଲେ। ସେଠାରେ ରହିଥିବା ଧର୍ମାଝଣ୍ଡାକୁ ନିମନ୍ତ୍ରଣ କରିଥିଲେ ମା। ମା ଦୁଇ ଦିନ ଧରି ଅସ୍ଥାୟୀ ପୀଠରେ ବିଶ୍ରାମ କରିବା ପରେ ଘଟ ପରିକ୍ରମାରେ ବାହାରିଛନ୍ତି। ଘଟ ପରିକ୍ରମାର ପ୍ରଥମ ଦିନରେ କେବଳ ମୋହରୀ ରାଜବାଟି ଯିବା ପରେ ଦେଶୀ ବେହେରା ସାହି ବୁଲି ଅସ୍ଥାୟୀ ପୀଠରେ ବିଜେ କରିଥାନ୍ତି। ଚତୁର୍ଥ ଦିନରେ ମାଙ୍କ ନଗର ପରିକ୍ରମା ଆରମ୍ଭ ହୋଇଥାଏ। ଯେଉଁଭଳି ଭାବେ ବିବାହିତ ଝିଅଟି ମା ଘରୁ ଆସିବା ପରେ ବିଭିନ୍ନ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥାଏ, ଠିକ୍ ସେହିପରି ମା ନିଜ ବାପା ଘରୁ ଆସିବା ପରେ ବିଭିନ୍ନ ସାହିକୁ ବୁଲିବାକୁ ଯାଇଥାନ୍ତି। ମା କମଳବାରି ସାହି ଯିବେ, ସେଇଠି ଧର୍ମଝଣ୍ଡାକୁ ନିମନ୍ତ୍ରଣ ଦେବେ। ତାପରେ ଆମେ ସାନ୍ତ୍ରାଣୀ ସାହିରେ ଦୋଳି ରଥକୁ ନିମନ୍ତ୍ରଣ ଦେବେ। ତା ବାଦେ ମାର୍ତ୍ତାବେଡ଼ା ସାହି ଯିବେ, ସେଇଠି ନାରାୟଣ ମୂର୍ତ୍ତି ରଥକୁ ନିମନ୍ତ୍ରଣ ଦେବେ। ପୁଣି ଦେଶୀବେଡ଼ା ସାହି ଅସ୍ଥାୟୀ ମନ୍ଦିର ଫେରିଯିବେ। ଚତୁର୍ଥ ଦିନରେ ମଧ୍ୟ ଅସମ୍ଭାଳ ଭିଡ଼ ହିଁ ବର୍ଣ୍ଣନା କରୁଛି ମାଙ୍କ ମହିମା କେତେ। ମାଙ୍କ ଚତୁର୍ଥ ଦିନରେ ନଗର ପରିକ୍ରମା ଥିବାବେଳେ ବିଭିନ୍ନ ସାହିରେ ମହିଳାମାନେ ଲମ୍ବା ଧାଡ଼ିରେ ହଳଦୀ ପାଣି ଭର୍ତ୍ତିଥିବା ପିତ୍ତଳ ଢାଲ ଧରି ଠିଆ ହୋଇଥିଲେ। ନଗର ପରିକ୍ରମା ସମୟରେ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଥିଲେ ମହିଳାମାନେ। ମାଙ୍କ ପାଦକୁ ଧୋଇବାର ସୁଯୋଗ ମିଳିଥିବା ଯୋଗୁଁ ବେଶ୍ ଖୁସି ପ୍ରକାଶ କରୁଛନ୍ତି ଭକ୍ତ। ଏହାସହ ମାଙ୍କ ଦୁର୍ଲଭ ବେଶ ସହ ଦୁର୍ଲଭ ଦର୍ଶନକୁ ଦେଖି ଖୁସି ବ୍ୟକ୍ତ କରୁଛନ୍ତି ସବୁ ବର୍ଗର ଭକ୍ତମାନେ। ଗୁରୁ ସେମ୍ ପ୍ରଥମ ଦିନ ଏଠି ଆସିକି ଯିବେ, ପ୍ରଥମ ଦିନ ଯେମିତି ଆଜି ହେଲା ସେ ସେମ୍ ଆପଣଙ୍କର ପରମ୍ପରା ଅନୁଯାୟୀ ସେମ୍ ପାଳତି ଭୋଗ ନେଇକି ତାଙ୍କର ରୀତି ପ୍ରତିଦିନ ସହର ପରିକ୍ରମା ହିସାବରେ ସେ କରିବେ। ମାଙ୍କର ଦର୍ଶନ ବଢ଼ିଆ ଲାଗିଲା, ଆମେ ବହୁତ ଖୁସି। ଆଜି ଠାକୁରାଣୀ ଯାତ୍ରା ଦେଖି ଆମକୁ ବହୁତ ଖୁସି ଲାଗୁଛି, ଆଉ ଆଜି ଘଟର ପ୍ରଥମ ଦିନ ଘଟ ଭ୍ରମଣର। ଦିନକୁ ଦିନ ମାଙ୍କ ଦର୍ଶନ ପାଇଁ ଭିଡ଼ ମଧ୍ୟ ବଢ଼ୁଛି। ମାଙ୍କ ଅସ୍ଥାୟୀ ମଣ୍ଡପକୁ ଲକ୍ଷ ଲକ୍ଷ ଭକ୍ତ ଯାଇ ଦର୍ଶନ କରୁଥିବା ପରେ ମା ନିଜେ ଘଟସ୍ୱରୂପିଣୀ ଭାବେ ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବ୍ରହ୍ମପୁରରୁ ପୀତାମ୍ବର ନାଗଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।